ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଗଣେଶ ପୂଜା ଓ ଡିଜେ ବାଜା ବିଷୟରେ। ଆଜ୍ଞା ହଁ ବନ୍ଧୁଗଣ, ଓଡ଼ିଶାରେ କିଛି ଲୋକ ଅସନ୍ତୋଷ ଅଛନ୍ତି ଯେ ଗଣେଶ ପୂଜାରେ ଡିଜେ ବାଜାକୁ କେମିତି ସରକାର ବନ୍ଦ କରିଦେଲେ ବା ବ୍ୟାନ୍ କରିଦେଲେ। ଆକୁ ନେଇ ସେମାନେ ପୋଲିସ ପାଖକୁ ଯାଉଛନ୍ତି, ଡିଜିଙ୍କୁ ଦେଖା କରୁଛନ୍ତି, କମିଶନରଙ୍କୁ ଦେଖା କରୁଛନ୍ତି, ଡିସିପିଙ୍କୁ ଦେଖା କରୁଛନ୍ତି, ଇଭେନ୍ କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିବାକୁ ଚାହୁଁଥିଲେ କାହିଁକି ଡିଜେ ବ୍ୟାନ୍ କରିଦିଆଗଲା। ତେବେ ବନ୍ଧୁଗଣ, ଆମ ରାଜ୍ୟରେ ଆମେ ଯଦି ଦେଖିବା ଗଣେଶ ପୂଜା ଆମେ କାହିଁକି କରୁ, ଆମ ରାଜ୍ୟରେ ନାହିଁ ଆମ ଧର୍ମରେ ଯଦି ଦେଖିବା ହିନ୍ଦୁ ଧର୍ମରେ ଆମେ ଗଣେଶଙ୍କୁ କାହିଁକି ପୂଜା କରୁ। ଗଣେଶ ହେଲେ ଅଗ୍ରପୂଜ୍ୟ, ଅର୍ଥାତ୍ ସବୁଠୁ ପ୍ରଥମେ ଯେତେବେଳେ ଆମର ସବୁ ପର୍ବପର୍ବାଣୀ ଆରମ୍ଭ ହୁଏ ସବୁଠୁ ପ୍ରଥମେ ଆମେ ଗଣେଶଙ୍କ ଆରାଧନା କରୁ, ପୂଜାର୍ଚ୍ଚନା କରୁ ଏବଂ ପର୍ବ ଆରମ୍ଭ ହୁଏ। ଗଣେଶଙ୍କୁ ପୂଜା କରନ୍ତି ପିଲାମାନେ ଭଲ ବିଦ୍ୟା ପାଇଁ। ଗଣେଶ ହେଲେ ବିଦ୍ୟାର ଦେବତା ଏବଂ ଏଇ ଗଣେଶ ପୂଜା ଆରମ୍ଭ ହୋଇଥିଲା ଯଦି ଆମେ ଦେଖିବା କେଉଁ ପ୍ରାଚୀନ କାଳରୁ, କିନ୍ତୁ ଓଡ଼ିଶାରେ ଯେଉଁ ଆମେ ଏଇ ଯେଉଁ ଭଳି ଭାବରେ ଏବେ ପୂଜା ଦେଖୁଛୁ ସେଇ ସବୁ ପୂଜା ଆରମ୍ଭ କରିଥିଲେ କହିବାକୁ ଗଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ କଟକରେ ବା ଓଡ଼ିଶାରେ। ତେବେ ଓଡ଼ିଶାରେ ଯେଉଁ ଗଣେଶ ପୂଜା ଆରମ୍ଭ ହେଲା ତାହା ଏଥିପାଇଁ ହୋଇଥିଲା କାରଣ ସେତେବେଳେ ସମୟରେ ବ୍ରିଟିଶର୍ସ ମାନେ ଯେତେବେଳେ ଆମ ଉପରେ ଶାସନ କରୁଥିଲେ ଆମମାନଙ୍କ ଭିତରେ ଏକତା ସୃଷ୍ଟି କରିବାକୁ, ହିନ୍ଦୁମାନଙ୍କ ଭିତରେ ଗୋଟେ ଏକତା ସୃଷ୍ଟି କରିବାକୁ ଦରକାର ଥିଲା କିଛି କମ୍ୟୁନିଟି ଫେଷ୍ଟିଭାଲ୍ସ। ଏଇ କମ୍ୟୁନିଟି ଫେଷ୍ଟିଭାଲ ଭିତରୁ ଗୋଟେ ହେଲା ଦୁର୍ଗା ପୂଜା, ଗୋଟେ ହେଲା ଗଣେଶ ପୂଜା ଏବଂ ଏହି କମ୍ୟୁନିଟି ଫେଷ୍ଟିଭାଲ ଆମେମାନେ ପାଳନ କରିବା ଦ୍ୱାରା ଆମ ଭିତରେ ଗୋଟେ ଏକତା, ଭାଇଚାରା ଏଇସବୁ ଜିନିଷ ସୃଷ୍ଟି ହେଇଥିଲା। ଏଇସବୁ ଜିନିଷ ମୁଖ୍ୟତଃ ସେତେବେଳେ ସମୟରେ ଦୁର୍ଗା ପୂଜା ଯଦି ଆପଣ ଦେଖିବେ ସାହିରେ ହୁଏ, ସାହିରେ ମେଢ଼ ହୁଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି କଟକରେ ଆପଣ ଦେଖିବାକୁ ପାଉଥିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଗଣେଶ ପୂଜା କରାଗଲା ସ୍କୁଲରେ, କଲେଜରେ ପିଲାମାନେ ତାଙ୍କ ଭିତରେ ଗୋଟେ ଗ୍ରୁପ୍ କଲେ, ପଇସା ଚାନ୍ଦା ଆଦାୟ କଲେ, ନିଜ ନିଜ ଭିତରେ ଗଣେଶ ପୂଜା କଲେ। କିନ୍ତୁ ଆଜିର ସମୟରେ ଯେଉଁଭଳି ଭାବରେ ଗଣେଶ ପୂଜା କରାଯାଉଛି ତାକୁ ଦେଖିଲେ ମୋତେ ଲାଗୁଛି ପ୍ରଭୁ ଗଣେଶ ନିଜେ ଚିଡ଼ୁଥିବେ। କାରଣ ଗଣେଶ ପୂଜା ପାଇଁ ଚାନ୍ଦା ଆଦାୟ କରାଯାଉଛି ସାହି ବସ୍ତିରେ ଲୋକଙ୍କ ଠାରୁ ଏବଂ ସେଇ ପଇସା ନେଇ ପିଲାମାନେ ମଦ ପିଉଛନ୍ତି, ପିଲାମାନେ ମେଲୋଡ଼ିରେ ନଗ୍ନ ନାଚ କରାଉଛନ୍ତି ଏବଂ ପିଲାମାନେ ସେଇ ପଇସାରେ ମଦ ମାଂସ ଖାଉଛନ୍ତି, ଯେଉଁଟାକି କେବେ ବି ପ୍ରଭୁ ଗଣେଶ ଏଇ ଜିନିଷକୁ ବରଦାସ୍ତ କରିପାରୁନଥିବେ ଏବଂ ଗଣେଶଙ୍କ ସାମ୍ନାରେ ଖାଉଛନ୍ତି। ଏଇ ଜିନିଷ ଆମେ ସମସ୍ତେ ଜାଣିଛେ ଏବଂ ଏହା ଏକ ଭୁଲ ଜିନିଷ ମଧ୍ୟ। ତେବେ ଡିଜେ ବାଜା, ଆପଣ ଭାବନ୍ତୁ ଆମେ ଗଣେଶଙ୍କୁ ପୂଜା କରୁଛୁ, ଭକ୍ତି ଆମ ମନରେ ଅଛି, ଭକ୍ତି ଆମେ ମନ୍ତ୍ର ଉଚ୍ଚାରଣ କରିବାରେ ଅଛି, ଭକ୍ତି ଆମର ଭଜନରେ ଅଛି, କିନ୍ତୁ ଆମେ ଏଠି ଡିଜେ ବାଜାରେ କ'ଣ ଭଜନ ଶୁଣୁଛୁ? ଆମେ ଏଠି ଭଜନ ପାଇଁ ଡିଜେ ଆବଶ୍ୟକ ନାହିଁ, ଭଜନ ପାଇଁ ବେସ୍ ଆବଶ୍ୟକ ନାହିଁ ମ୍ୟୁଜିକରେ। ଆମେ ଭଜନ ଏଥିପାଇଁ ଶୁଣୁନୁ କାରଣ ଆମେ ବାସ୍ ଗୋଟେ ଲୋକ ଦେଖାଣିଆ ଗଣେଶ ପୂଜା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ। ଏଇ ଯେଉଁ ଯୁବପିଢ଼ି ମାନେ ରହିଲେ ଏମାନେ ଗୋଟେ ଗୋଟେ ସାମାଜିକ ଭାଇରସ, କରୋନା ଭାଇରସ ଭଳି ଏମାନେ ବି ଗୋଟେ ଗୋଟେ ସାମାଜିକ ଭାଇରସ। ଏମାନେ ହିନ୍ଦୁ ହୋଇ ଆମ ହିନ୍ଦୁ ଧର୍ମକୁ ଲଜ୍ଜିତ କରୁଛନ୍ତି ଏବଂ ଯାହା ଫଳରେ ଆମେମାନେ ଭବିଷ୍ୟତରେ ବା ବର୍ତ୍ତମାନ ବି ଅନେକ ଜାଗାରେ ଆମର ମୁଣ୍ଡ ତଳକୁ ହୋଇଯାଉଛି। ଆପଣ ଦେଖନ୍ତୁ ଗଣେଶ ପୂଜା ମେଢ଼ ଭସାଣିରେ ଗୀତ ବାଜିବ କ'ଣ, ନବମ ଶ୍ରେଣୀ ଝିଅଟା ଛାତିକୁ ମୋର ହାତ କଲାରେ, ଏ ଗୌରା କ'ଣ ଖାଇକି ଯିବୁ, ଅନ୍ୟାନ୍ୟ ଜିନିଷ। ଆଜିର ସମୟରେ ଆପଣ ଦେଖିବେ ଅରୁଆ ଚାଉଳ, ଏମିତି ଅନେକ ପ୍ରକାର ଓଡ଼ିଆ ଗୀତ ଅଛି, ଆପଣ ତାକୁ ଦେଖିପାରିବେ ସର୍ଚ୍ଚ କରି, ଯାହାକି ଏଠି ଭିଡ଼ିଓରେ ବି ଚର୍ଚ୍ଚା କରିବା ଲାୟକ ନୁହଁ। ତେବେ ଏଇଭଳି ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ କହିବେ କମେଣ୍ଟରେ ଆପଣଙ୍କର ମତାମତ ରଖନ୍ତୁ ଏବଂ ଯେଉଁମାନେ ଡିଜେ ବଜାଉଛନ୍ତି ଆପଣମାନେ ସେ ସବୁର ଭିଜୁଆଲ୍ସ ନିଅନ୍ତୁ, ଓଡ଼ିଶା ସରକାର ଏବଂ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରନ୍ତୁ ଏବଂ ଯଦି ଆପଣ ରୁରାଲ ଏରିଆରେ ଅଛନ୍ତି ଆପଣ ନିଜ ଅଞ୍ଚଳରେ ଯଦି ଏମିତି କୌଣସି ଜିନିଷ ହେଉଛି ଆପଣ ତାକୁ ଲେଖନ୍ତୁ, ଟ୍ୱିଟରରେ ଟ୍ୱିଟ୍ କରନ୍ତୁ କମିଶନରେଟ୍ ପୋଲିସକୁ କିମ୍ବା ଡାଇରେକ୍ଟ ପୋଲିସକୁ କିମ୍ବା ଓଡ଼ିଶା ସରକାରଙ୍କୁ। ନହେଲେ ଆପଣ ଯଦି ପାରୁଛନ୍ତି ମୋ ପର୍ସନାଲ ଆଇଡ଼ିରେ AM Sharada ପ୍ରସାଦ କରିକି ଆପଣ ଟ୍ୱିଟ୍ କରନ୍ତୁ, ମୁଁ ଏନସିଓର କରିବି ଏ ଜିନିଷ ଯେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଏଇଭଳି ପିଲାମାନେ ପନିଶମେଣ୍ଟ ପାଇବେ। ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।